ଆଜି ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ମୁହାଁମୁହିଁ ହେବେ ଭାରତ ଓ ଜିମ୍ବାୱେ। ଜିମ୍ବାୱେକୁ ପରାସ୍ତ କରିବା ସହ 8 ପଏଣ୍ଟ ହାସଲ କରି ସେମିରେ ପ୍ରବେଶ କରିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ରୋହିତ ବାହିନୀ। ବର୍ଷା ଶକ୍ତିଶାଳୀ ଦଳର ବିଜୟ ରାସ୍ତାରେ କଣ୍ଟା ସାଜିଥିବା ନଜର ରହିଛି। ବର୍ଷା ପାଇଁ ମ୍ୟାଚ୍ ବାତିଲ ହୋଇ ଉଭୟ ଦଳ ପଏଣ୍ଟ ବାଣ୍ଟିଥିବା ବେଳେ କିଛି ମ୍ୟାଚ୍ରେ ଦୁର୍ବଳ ଟିମ୍ଠାରୁ ପରାସ୍ତ ହୋଇଛନ୍ତି ଶକ୍ତିଶାଳୀ ଦଳ। ବର୍ଷା କାରଣରୁ ଶକ୍ତିଶାଳୀ ଦଳଗୁଡ଼ିକର ସମୀକରଣରେ ମଧ୍ୟ ଓଲଟପାଲଟ ହେବା ଦେଖାଦେଇଛି। ତେବେ ଭାରତ ବନାମ ଜିମ୍ବାୱେ ମ୍ୟାଚ୍ ସମୟରେ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ କ'ଣ ରହିଛି ପାଣିପାଗ ରିପୋର୍ଟ, ଆସନ୍ତୁ ଜାଣିବା। ଅଷ୍ଟ୍ରେଲିଆ ପାଣିପାଗ ରିପୋର୍ଟ ଅନୁଯାୟୀ ମେଲବର୍ଣ୍ଣରେ ଆଂଶିକ ଭାବରେ ଆକାଶରେ ବାଦଲ ରହିବାର ସମ୍ଭାବନା ରହିଛି। ଉତ୍ତର ଓ ଉତ୍ତର ପୂର୍ବ ଅଞ୍ଚଳରେ 50% ବର୍ଷା ହେବାର ସମ୍ଭାବନା ରହିଛି। ଭାରତ ବନାମ ଜିମ୍ବାୱେ ମ୍ୟାଚ୍ ଭାରତୀୟ ସମୟ 1 ଘଣ୍ଟା 30 ମିନିଟରେ ହେବ। ତ ସାଙ୍ଗମାନେ କମେଣ୍ଟ ବକ୍ସରେ କୁହନ୍ତୁ ବର୍ଷା ହେଲେ କେଉଁ ଦଳ ପାଇଁ କ୍ଷତି ହେବ, ଭାରତ ନା ଜିମ୍ବାୱେ?